ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଆଜି ଗୋଟେ ବହୁତ ସିମ୍ପଲ୍ ତରକାରୀ ଶିଖିବା, ଅମୃତଭଣ୍ଡା ଆଉ ଆଳୁର ତରକାରୀ। ସାଧାରଣତଃ ଅମୃତଭଣ୍ଡା ସମସ୍ତଙ୍କୁ ଭଲ ଲାଗେ ନା, ତେଣୁ ଆମେ ଏପରି ଷ୍ଟାଇଲରେ ଗୋଟେ କରିବା ଯେମିତି ସମସ୍ତେ ସହଜରେ ଖାଇପାରିବେ। ଏଇଟାକୁ ଭାତ, ରୁଟି ସବୁଥିରେ ଭଲ ଲାଗିବ। ଦେଖନ୍ତୁ, ମୁଁ କରେଇରେ ତେଲ ଗରମ ହେଇଯାଇଥିଲା, ଟିକେ ପଞ୍ଚଫୁଟଣ ପକେଇଲି। ପଞ୍ଚଫୁଟଣ ଫୁଟିବାକୁ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପଞ୍ଚଫୁଟଣ ଫୁଟୁଛି। ପଞ୍ଚଫୁଟଣ ଫୁଟିଲା ପରେ ଆମେ ପିଆଜ ପକେଇବା, ବହୁତ ସୁନ୍ଦର ଲାଗିବ। ପିଆଜ ପକେଇଦେଲି ମୁଁ। ପିଆଜକୁ ହେବା ଯାଏଁ, ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଆମେ ତାକୁ ଟିକେ ତେଲରେ ଭାଜିବା। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରିବେ। ମୋର ଏଥିରେ ଟିକେ ତେଲ ରହିଯାଇଥିଲା, ତେଣୁ ମୁଁ କରିଛି। ଅମୃତଭଣ୍ଡା ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ଛେଚିକି ଏଇଟା ରଖିଛି। ତ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଛି ଏଥିରେ। ଦେଇକି ତାକୁ ଭଲ ଭାବେ ମିଶାଇବି। ତେଲରେ ପୁରା ଭଲରେ ମିଶିଲା ପରେ ମୁଁ ଆଉ ଯାହା ପାଉଡ଼ର ମସଲା ପକାଇବି। ଦେଖନ୍ତୁ, ଅଦା ରସୁଣ ମୋର ହେବାକୁ ବସିଲାଣି। ବହୁତ ଭଲ ଅମୃତଭଣ୍ଡା ଆଳୁ ଦେହ ପାଇଁ ବହୁତ ଭଲ, ତେଣୁ ଆପଣ ଏମିତି ଥରେ କରିବେ। ଆପଣ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିଲେ ମୁଁ କହିବି, ବନେଇକି ନିଶ୍ଚିତ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ଟିକେ ପକାଇଲି। ଅମୃତଭଣ୍ଡା ଆଳୁ ସିଝିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେଥିରେ ମୁଁ ଅଳ୍ପ ହଳଦୀ ଆଉ ଲୁଣ ପକାଇଛି, ତେଣୁ ସେ ଦେଖେଇବାକୁ ଭୁଲି ଯାଇଥିଲି। ତେଣୁ ମୁଁ ଆଉ ଟିକେ ବାସ୍ ସ୍ୱାଦ ଅନୁସାରେ ହଳଦୀ ପକାଇଲି, ଲଙ୍କା ତ ପକାଇଥିଲି। ପକାଇକି ଏସବୁ ପୁରା ଭଲରେ ଭାଜି ଦେଲିଣି। ତାପରେ ଆମେ ଟମାଟୋ ପକାଇବା। ମୁଁ ଟିକେ ଜିରା ପାଉଡ଼ର ପକାଇଲି। ଦେଖନ୍ତୁ, ଦୁଇଟା ବଡ଼ ବଡ଼ କଟା ଟମାଟୋକୁ ପକାଇଲି। ଏବେ ତ ଶୀତ ଦିନ, ଟମାଟୋ ବହୁତ ଭଲ ମିଳୁଛି ଆଉ ଏଇ ଟମାଟୋରେ ବହୁତ ଭଲ କଲର୍ ଆସୁଛି, ତେଣୁ ଆପଣଙ୍କୁ ଏକ୍ସଟ୍ରା କୌଣସି ଫୁଡ଼୍ କଲର୍ ଦେବାକୁ ପଡ଼ିବନି। ଏ ଟମାଟୋ ପକାଇବେ ଆଉ ଇଏ ଟମାଟୋରେ ବହୁତ ଟ୍ୟାଙ୍ଗି ଫ୍ଲେଭର୍ ଭଲ ଆସୁଛି, ତେଣୁ ମୁଁ ଦୁଇଟା ଟମାଟୋ ଦେଲି। ମୁଁ ଏଟାକୁ ରୁଟି ସାଙ୍ଗରେ କରୁଛି, ଆପଣ ଚାହିଁଲେ ଏଥିରେ ଭାତ, ରୁଟି ଉଭୟ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଟମାଟୋ ଶୀଘ୍ର ହେବା ପାଇଁ ମୁଁ ଲୁଣ ଟିକେ ଦେଇଦେଲି। ଅପେକ୍ଷା କରିବି, ଟମାଟୋଟା ସିଝିଯିବ। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ସେ ଜଲ୍ଦି ଟିକେ ସିଝିଯିବ, ବହୁତ ସୁନ୍ଦର ହେବ। ଆପଣ କଲର୍ରୁ ଜାଣିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟମାଟୋଟା ପୁରା ଭଲସେ ମିଶିଗଲାଣି ମସଲା ସାଙ୍ଗରେ। ଉପରକୁ ତେଲ ଭାସୁଛି। ଯେତେବେଳେ ଉପରକୁ ତେଲ ଭାସିବ, ଆପଣ ଜାଣିବେ ମସଲା ପୁରା ଆମର ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ଏମିତି କରିକି, ଆମେ ଯେଉଁଟା ଯେଉଁ ଆଳୁ କଷା କରୁଛନ୍ତି, ଏମିତି ଯଦି ଅମୃତଭଣ୍ଡା ଟିକେ ପକାଇକି କରିବା। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଳୁ ଅଲରେଡ଼ି ଆଗରୁ ସିଝେଇ ଦେଇଥିଲି। ମୋର ସମୟର ଅଭାବ ଯୋଗୁଁ ମୁଁ ଦେଖେଇ ପାରିନାହିଁ। ଆଉ ତାକୁ ଭାଜିକି କରିଥିଲେ ବି ହେଇଥାନ୍ତା, କିନ୍ତୁ ଭାଜିଲେ ତେଲ ଅଧିକ ଯିବ। ମୁଁ ସେତେବେଳେ ଆଗ ସିଝେଇ ଦେଇଛି। କିଛି ବି ନାହିଁ, ଖାଲି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ପ୍ରେସରରେ ଦୁଇଟା ସିଟି ମାରି ଦେଇଥିଲି, ତାକୁ ରଖିଥିଲି, ଯେଉଁଟାକି ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ଦେଖନ୍ତୁ, ମସଲାରେ ପୁରା ଗୋଳେଇ ଦେଲି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇକି ପିଲାଙ୍କୁ ଟିଫିନରେ ଦେବେ ଖାଇବାକୁ, ସ୍କୁଲକୁ ନେଇକି ଯାଇପାରିବେ ପିଲାମାନେ। ପରଟା ସାଙ୍ଗରେ, ରୁଟି ସାଙ୍ଗରେ, ଭାତ ସହିତ ବି ଆପଣମାନେ ଏଇଟାକୁ ଖାଇପାରିବେ, ବହୁତ ଭଲ ଲାଗିବ। ଅମୃତଭଣ୍ଡାର ଉପକାରିତା ମୋତେ କହିବାକୁ ପଡ଼ିବନି, ଆପଣମାନଙ୍କୁ ଉଣା ଅଧିକ ଜଣାଥିବ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ଯେଉଁ ସିଝେଇକି ଥିଲି, ସେଥିରେ ଯେଉଁ ପାଣି ବାହାରିଥିଲା, ମୁଁ ସେ ପାଣିକୁ ହିଁ ପକାଇଲି। କୌଣସି ବାହାର ପାଣି ଆଉ ଏକ୍ସଟ୍ରା ଦେଇନି, ସେଇ ଅମୃତଭଣ୍ଡା ସିଝା ପାଣିକୁ ଦେଲି। ଏଇଟା ଟିକେ ଫୁଟି ଆସିଲେ ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖିବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଧନ୍ୟବାଦ ଆପଣଙ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି।